ନମସ୍କାର ସାଙ୍ଗମାନେ। ମୁଁ ଗୋଟିଏ କଥା ଆପଣଙ୍କୁ କହିବି, କିଏ କ'ଣ କହିବ, କାହା କଥାକୁ ଶୁଣିବେ, ସମାଜରେ ଏସବୁ ଜିନିଷ କେବେ ଦେଖନ୍ତୁନି। କାରଣ ଏସବୁ ଜିନିଷ ଦେଖିବା ଦ୍ୱାରା ଆପଣଙ୍କର ହିଁ ଲୋକସାନ ହେବ। କାରଣ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯେତେବେଳେ ଯାହା ଇଚ୍ଛା ହେଉଛି ନିଜେ କର। କାହାକୁ କାହା କଥାକୁ ଶୁଣିବା, କିଏ କ'ଣ କହିବ, ଏସବୁ ବିଲକୁଲ ମୁଣ୍ଡରେ ନ ପୁରାନ୍ତୁ। ମୁଁ ତ ସିମ୍ପଲ୍ କଥା ଗୋଟିଏ କହିବି ଆପଣଙ୍କୁ, ଯଦି ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି ଆଉ ଆଗକୁ ବଢ଼ିକି ହିଁ କିଛି କରିବାକୁ ଚାହାନ୍ତି, ତ ସେସବୁ ଜିନିଷକୁ ପଛକୁ ପକାଇ ଦିଅନ୍ତୁ। କିଏ କ'ଣ କହିବ ନ କହିବ, ସବୁ କିଛି ପଛରେ ପକାଇ ଦିଅନ୍ତୁ ଆଉ ନିଜ ଇଚ୍ଛା ଯାହା ହେବ ତାହା କରନ୍ତୁ। କାରଣ ଗୋଟେ କଥା ହେଲା, ଆଜି ଆପଣ ଯେଉଁ ନିଶ୍ୱାସ ନେଉଛନ୍ତି, ସେ ନିଶ୍ୱାସ ଯଦି ଫେରିବ କି ନ ଫେରିବ, ସେଇଟା ଆପଣ କେବେ ବି ଜାଣିନାହାନ୍ତି ନା କେହି ବି ଜାଣିନାହାନ୍ତି। ଆଜିକା ଦିନରେ ସମୟର କୌଣସି ଭରସା ନାହିଁ, କେତେବେଳେ କ'ଣ ହେବ। ତ ଆପଣ କାହା କଥାକୁ ନ ଶୁଣି ନିଜ ହିସାବରେ କାମ କରନ୍ତୁ। ମୁଁ ତ କହିବି, ମୋର ଗୋଟିଏ ମନ କଥା ସବୁବେଳେ ପାଇଁ ମୁଁ ଆପଣମାନଙ୍କୁ କହୁଛି, ତ ଯେତେବେଳେ ଯାହା ଇଚ୍ଛା ହେବ ତାହା କରିବେ, କିନ୍ତୁ କାହା କଥାକୁ ପଚାରିବେ, କିଏ କ'ଣ କହିବ ଆପଣଙ୍କୁ, ଏସବୁ ବିଲକୁଲ ନ ଭାବିକି ଆଗକୁ ବଢ଼ି ଚାଲନ୍ତୁ। ଆଉ ସବୁବେଳେ ଆପଣଙ୍କର ସକ୍ସେସ୍ ହିଁ ହେବ, କିଛି ଅସୁବିଧା ନାହିଁ। ଆଜି ସମୟ ଖରାପ ଅଛି ତ ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ସବୁବେଳେ ଏ ସମୟ ଅଟକିକି ରହିବନି। ନିଶ୍ଚିତ ସମୟ ଚେଞ୍ଜ ହେବ, ବଦଳିବ ଆଉ ଆପଣଙ୍କ ମନକୁ ସବୁବେଳେ ପାଇଁ ଗୋଟିଏ ନା ଗୋଟିଏ ଜିନିଷ, ଭଲ ଭଲ ଜିନିଷ ହିଁ ଆପଣଙ୍କ ମୁଣ୍ଡକୁ ଜୁଟିବ। କିନ୍ତୁ ଦେଖନ୍ତୁ, ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଭଲ କର୍ମ ଯେତେ ପର୍ଯ୍ୟନ୍ତ ଆପଣ କରୁଥିବେ, ସବୁବେଳେ ଫଳ ହିଁ ଭଲ ହିଁ ମିଳିବ। ଖରାପ କେବେ କରନ୍ତୁନି, କାହାର କେବେ ଖରାପ ଚିନ୍ତା ବି କରନ୍ତୁନି। କାରଣ ଆପଣ ଖରାପ ଯେଉଁଦିନ ଅନ୍ୟ ଲୋକର ଖରାପ ଚିନ୍ତା ଆରମ୍ଭ କରିଦେଲେ କି ମୁଁ ଆଜି ଗାତ ଖୋଳୁଛି, ସେ ଲୋକଟା ପକେଇବି, ଆପଣ ଜାଣିନେବେ ସେଇଦିନ ଆପଣଙ୍କର ଖରାପ ଚାଲୁ ହେଇଗଲା। କାରଣ ଆପଣଙ୍କ ଖରାପ ଯଦିଓ ଚାଲୁ ହେଲା, ସେଥିପାଇଁ ଆପଣ ଅନ୍ୟ ଜଣଙ୍କର ଖରାପ କରୁଛନ୍ତି। ଆପଣ କେବେ ବି କାହାର ଖରାପ ଚିନ୍ତା କରନ୍ତୁନି। ଯଦି ଆପଣ ଖରାପ ଚିନ୍ତା କରିବେ, ତାହେଲେ ଆପଣ ସେ ଚିନ୍ତାରେ ଆପଣ ହିଁ ପଡ଼ିବେ। କାରଣ ଆପଣ କାହିଁ ଖରାପ କରୁଛନ୍ତି ସେଟା ଭାବନ୍ତୁ। ମୁଁ ରାସ୍ତାରେ ଯାଉଛି, ଆପଣ ମୋତେ ମାରିବା ପାଇଁ ପ୍ଲାନ୍ କଲେ। ଆପଣ ମୋତେ ସିନା ମାରିବା ପାଇଁ ପ୍ଲାନ୍ କଲେ, କିନ୍ତୁ ଆପଣ ଜାଣିବା ଦରକାର, ଆପଣଙ୍କ ପାଇଁ ମାରିବାର ପ୍ଲାନ୍ ଅନ୍ୟ ଅନ୍ୟ ଜାଗାରୁ ହେଇସାରିଛି। ସେଇଥିପାଇଁ ଆପଣ ମୋ ପାଇଁ ପ୍ଲାନ୍ କଲେ। ମୋର କିଛି ହେବନି। ଯଦି ଆପଣ ମୋ ପାଇଁ ପ୍ଲାନ୍ କରିବେ, ମୋର କିଛି ହେବନି, କିନ୍ତୁ ଆପଣ ସେ ପ୍ରୋବ୍ଲେମରେ ଫସିଯିବେ। ଧନ୍ୟବାଦ। ମୋ କଥା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ମୋ କଥା ଭଲ ଲାଗିଲା, ତାହେଲେ ଏ କଥାକୁ ସେୟାର କରିଦିଅନ୍ତୁ ଅନ୍ୟ ଜଣମାନଙ୍କ ପାଖରେ। ଧନ୍ୟବାଦ। ଜୟ ଜଗନ୍ନାଥ।